Hi guys, welcome and welcome back to my YouTube channel. ଆଜି ହେଉଛି ଶନିବାର। ଶନିବାର ଆମେ ପ୍ରତ୍ୟେକ ଶନିବାରରେ ଶନିବାବା ମନ୍ଦିର ଯାଉ। ତ ଗାଧେଇ ପାଧେଇ ଆମେ ଏଠି ଶନିବାବା ମନ୍ଦିର ପାଇଁ ବାହାରି ଯାଉଛୁ। ଆକ୍ଚୁଆଲି ଶନିବାବା ମନ୍ଦିର ନା ରାମ ଯାଆନ୍ତି, ତ ବାହାଘର ପରେ ମୁଁ ତାଙ୍କ ସହିତ ସଦାବେଳେ ଯାଏ। ଏଠୁ ବାହାରି ସାରି ପୂଜା କରିକି ଆମେ ଜୁସ୍ ପିଇବାକୁ ଆସିଲୁ। ଏଠି ଆମେ ଶନିବାର ଦିନ, ପ୍ରତ୍ୟେକ ଶନିବାର ନା କିଛି ନା କିଛି ଆମେ ଫ୍ରେଶ୍ ଜୁସ୍ ପିଇକି ହିଁ ଯାଉ। ତ ଆଜି ଆମେ ମୌସମୀ ଆଉ ଅନାନାସର ଜୁସ୍ ପିଉଛୁ। ତ ଆଜି ନା ଆମେ ବାଇକ୍ ନେଇକି ଆସିଥିଲୁ, କାହିଁକିନା ଆମ ଗାଡ଼ିରେ ଟିକେ କିଛି ଅସୁବିଧା ହେଇଯାଇଛି, ତ ସେଥିପାଇଁ ବାଇକ୍ରେ ଆସିଥିଲୁ। ତ ଏଠି ସାମ୍ନାରେ ଦେଖିବେ ନା ଗୋଟେ ଗ୍ରୀନ୍ କଲର୍ ଦୋକାନ ଅଛି। ଏଠି ନା ଛୋଲେ ଭଟୁରା ବହୁତ ଭଲ ମିଳେ, କିନ୍ତୁ ଆଜି ଆମେ ଏଠି ଖାଇବୁନି। ଘରେ ଆସି ରାମ ତାଙ୍କ କାମ ଷ୍ଟାର୍ଟ କରିନେଲେ ଆଉ ମୋତେ ପାଣି ଆଣିକି ଦେଲେ। ମୁଁ ପାଣି ପିଇକି ବାସ୍ ଟିଭି ଦେଖିଲି, ଟିକେ ଆରାମ କଲି। ତାପରେ ଭାବୁଥିଲି କି କ'ଣ କରିବି, କ'ଣ ରାନ୍ଧିବି ଖାଇବା ପୁଣି ଲଞ୍ଚରେ। ତ ରାମ କହିଲେ, ତ କାଲି ଖିଚଡ଼ି ଅଛି, ତାକୁ ତଡ଼କା ଲଗେଇ ଦିଅ, ଆଉ କିଛି ବନେଇ ନିଅ ସାଇଡ଼୍ରେ, ତ ସେଇଆକୁ ଖାଇ ନେବା। ତ ମୁଁ ବି ସେଇଆ କରିଦେଲି, ଖିଚଡ଼ିକି ତଡ଼କା ଲଗେଇଦେଲି ଶୋଇକି ଉଠିକି। ତା ସାଙ୍ଗରେ ବଢ଼ି ଚୁରା, ଟମାଟର ପିଆଜ ଚଟଣି ଆଣ୍ଡ ବନ୍ଧାକୋବି ଭଜା, ରାମର ଫେଭରେଟ୍ ଗୋଟା ବଢ଼ି ଭଜା ଆଉ ରାଇତା ବନେଇ ନେଲି ମସଲା ବାଲା। ତ ସେଇଆକୁ ଖାଇଲୁ ଆଉ ଲାଗି ହିଁ ନଥିଲା କି ଇଏ କାଲି ରାତିର ହିଁ ଖିଚଡ଼ି ବଚିଥିଲା, ଯୋଉକୁ ତଡ଼କା ଲଗେଇଥିଲୁ ବୋଲି, ବାସି ଖିଚଡ଼ି ବୋଲି। ଟେଷ୍ଟ ବିଲକୁଲ ଚେଞ୍ଜ ହେଇଥିଲା। ଦେନ୍ ପୁଣି ଶୋଇକି ଉଠିକି ରାମ କହିଲେ, ରେଡ଼ି ହେଇଯାଉ ତ ଆମେ ଯିବା ବାହାରକୁ ଟିକେ କେଉଁଠିକି। ତ ପୁଣି ଆମେ ଶୋଇକି ଉଠିକି ରାତିରେ ବାହାରକୁ ଗଲୁ। 10ଟା 10:30 ହେଇଗଲାଣି। ଆପଣମାନେ ଭାବୁଥିବେ ବିନା ହେଲମେଟ୍ ନେଇକି ବାଇକ୍ରେ ଯାଉଛୁ। ଆକ୍ଚୁଆଲି ଆମ ଘର ମତଲବ ଆମ ସୋସାଇଟି ପାଖରେ ହିଁ ସବୁ ସେ ମଲ୍, ରେଷ୍ଟୁରାଣ୍ଟ, ଯାହା ବି ଆପଣ ଯିବାକୁ ଭାବିବେ। ତ ସେଥିପାଇଁ ମୁଁ କହିଲି, 500 ମିଟରରେ ଆମେ କ'ଣ ଯିବୁ ଆଉ ହେଲମେଟ୍ ନେଇକି? ଏଣେ ରାତି 10ଟା 10:30 ହେଇଯାଇଥିଲା, ତ ସେଥିପାଇଁ ଆମେ ବିନା ହେଲମେଟ୍ରେ ହିଁ ବାହାରି ଗଲୁ। ଆକ୍ଚୁଆଲି ସଟରଡେ ନା କେଉଁଠି ନା ଗୋଟେ ଆମେ ତ ନନଭେଜ୍ ଖାଉନା, କିନ୍ତୁ ନର୍ମାଲ୍ ଯାଇକି ଯିବା ପାଇଁ ମନା କଲା। ଏଇଟା ଦେଖନ୍ତୁ, ଆପଣ ଦେଖିଲେ ମିଷ୍ଟର ଡିଆଇୱାଇ। ତ ଏଠି ଆମେ ଆସିକି କିଛି କିଛି ଜିନିଷ ନେଇଛୁ। ବାକି ମୁଁ ଆଉ ଥରେ ବି ଆସିବି, ଆପଣଙ୍କୁ ଦେଖେଇବି ଏଠି କ'ଣ କ'ଣ ସବୁ ଜିନିଷ ମିଳୁଛି, କେତେ କେତେ ରେଟ୍ରେ। ମିଷ୍ଟର ଡିଆଇୱାଇ ସାମ୍ନାରେ ହିଁ ଜୁଡ଼ିଓ ଅଛି। ଆକ୍ଚୁଆଲି ଏଠିକି ମୁଁ କେବେ ଆସିନି ଜୁଡ଼ିଓକୁ, କିନ୍ତୁ ମୁଁ ଆସିବି ଦିନେ, ଦେଖିବି କ'ଣ କ'ଣ କେମିତି କପଡ଼ା ସବୁ ମିଳୁଛି। ଏଇ ଯେଉଁ ମଲ୍ରେ ଅଛି ନା, ଆମେ ଏପଟେ ସାଇଡ଼୍ରେ, ଏ ସାଇଡ଼୍ରେ ସବୁ ପ୍ରକାରର ଷ୍ଟୋର୍ ଆପଣଙ୍କୁ ମିଳିଯିବ, ଯେଉଁ ନର୍ମାଲ୍, ବ୍ରାଣ୍ଡେଡ଼, ନନ୍ ବ୍ରାଣ୍ଡେଡ଼, ଯାହା ବି ଆପଣଙ୍କୁ ଦରକାର। ଆଉ ଛୋଟ ଛୋଟ ଯେମିତି ମ୍ୟାକଡି ବଗେରା, ପିଜ୍ଜା ହଟ୍, ଡୋମିନୋଜ୍, ଚାଏ ଚାଏ ପିଇବା ପାଇଁ ଷ୍ଟାର ବକ୍ସ ବି ଅଛି, ଚାୟୋଜ୍ ବି ଅଛି। ମତଲବ ଆପଣଙ୍କୁ ଏଠି ସବୁ ପ୍ରକାରର ଜିନିଷ ମିଳିଯିବ। ତ ଏଠି ଦେଖନ୍ତୁ, ରାମ ଯାଉଛନ୍ତି ତାଙ୍କ ଫେଭରେଟ୍ ଷ୍ଟୋର୍ ସିନ୍ଧି ଷ୍ଟୋର୍କୁ। ଏଠୁ ଆମେ କିଛି ଆଜି ଜିନିଷ ନେଇକି ଯିବୁ। ଏଠି ନା ସବୁ ପ୍ରକାରର ନମକିନ୍, ବିସ୍କିଟ୍, ଆଚାର, ପାପଡ଼, ସବୁ ପ୍ରକାରର ଜିନିଷ ଏଠି ମିଳିଯାଏ। ତ ଆଜି ଆମେ ନେବୁ କିଛି ପାପଡ଼ ଆଉ ରାମର ରାଗି ନମକିନ୍ ଚିପ୍ସ ଯେଉଁ ଥିଲା, ସେ ସରିଯାଇଥିଲା, ତ ରାଗି ଚିପ୍ସ ନେଇକି ଯିବୁ। ଆଉ ରାମକୁ ଦେଖାଗଲା ଆଚାର, ଏଠି ଚଟଣି ଅଛି, ଏଇଟା ଗାର୍ଲିକ୍ ଚଟଣି, ତ ଗାର୍ଲିକ୍ ଚଟଣି ବି ଗୋଟେ ନେବୁ। ଏଠି ଦେଖନ୍ତୁ, ଛୋଟ ଛୋଟ ଜିନିଷ ଯେଉଁ ଆମେ ଛୋଟବେଳେ ଖାଆନ୍ତିନି, 2 ଟଙ୍କା 3 ଟଙ୍କାରେ ଗୋଟେ ଗୋଟେ ମିଳେ ପ୍ୟାକେଟ୍। ତ ଇଏ ସବୁ ସେ ମାଉଥ୍ ଫ୍ରେଶନର୍ ଟାଇପ୍ କା, ଯେଉଁ ଆଜିକାଲି ମାଉଥ୍ ଫ୍ରେଶନର୍ ଖାଉଛନ୍ତି। ଦେନ୍ ସେଠୁ ଆମେ ସାମାନ ନେଇକି ବାହାରି ଗଲୁ ଆଉ ଗୋଟେ ଜାଗାକୁ। ତ ଏଠି ଟିକେ 10:30 11ଟା ହେଇଯାଇଥିଲା, ତ ଟିକେ ଫାଙ୍କା ହେଇଯାଇଥିଲା ଜାଗା। ତ ଆମେ ଭାବୁଥିଲୁ କି କେଉଁଠିକି ଯିବୁ ଖାଇବା ପାଇଁ, ଏକରେ ତ ଲେଟ୍ ହେଇଯାଇଛୁ। ଦେନ୍ ରାମ ସଦାବେଳେ ମୋତେ କୁହନ୍ତି କି ତୁମେ ଆଗେ ରେଷ୍ଟୁରାଣ୍ଟ ଭାବିକି ରଖ, କାହିଁକି ନା ଆମେ ନା କେଉଁଠିକି ଥରେ ଦୁଇଥର ଚାଲିଛି ମୁଁ, ଠିକ୍ କଥା, କିନ୍ତୁ ସେମ୍ ଜାଗାକୁ ନା ଆମେ ବାର ବାର ଯାଇକି ଖାଇବା ପାଇଁ ଯାଉନା। ତ ଏଠି ଫାଇନାଲି ଆମେ ଗୋଟେ ରେଷ୍ଟୁରାଣ୍ଟ ରାମ ସିଲେକ୍ଟ କରିନେଲେ, ତ ସେଠି ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ରାମ ତାଙ୍କର ଭାବିଲେ କି କ'ଣ କରିବେ, କ'ଣ ଅର୍ଡ଼ର କରିବେ ଦେଖୁଛନ୍ତି। ଆପଣ ଦେଖିନେବେ କି ନା ଏଇ ରେଷ୍ଟୁରାଣ୍ଟରେ ଆମେ ପହଞ୍ଚିକି ତ ରାମ ତାଙ୍କର ପଢ଼ିବାରେ ଲାଗିଗଲେ କି କ'ଣ ଅର୍ଡ଼ର କରିବେ, କ'ଣ ଅର୍ଡ଼ର କରିବେ। ଦେନ୍ ଆମେ ଦୁଇ ଜଣ ଟିକେ ବିୟର୍ ଅର୍ଡ଼ର କଲୁ। ତ ଏଠି କାହିଁକିନା ଆମେ ଏତେ କ'ଣ ଆଉ ପିଇବୁ, ଏତେ ପିଉନା, ତ ଏତିକି ଏତିକି ଟିକେ କାଫି ଥାଏ ଆମ ଦୁଇ ଜଣଙ୍କ ପାଇଁ। ତ ଆମେ ପିଇ ସାରିଲା ପରେ ବସିଥିଲୁ। ଦେନ୍ ଫିର୍ ଆମେ ପିଜ୍ଜା ଅର୍ଡ଼ର କଲୁ, ତାପରେ ଡିମ୍ସମ୍ସ ବି ଅର୍ଡ଼ର କଲୁ। ଆକ୍ଚୁଆଲି ନା ଇଏ ପିଜ୍ଜା ବହୁତ ଟେଷ୍ଟି ଥିଲା। ଆମକୁ ଆମେ ଭାବିନଥିଲୁ ଏଠିକାର ଖାଇବା ଏତେ ଭଲ ହେବ ବୋଲି। ବହୁତ ଚିଜି ବି ଥିଲା। ନର୍ମାଲ ଆମେ ସୁପ୍ରିମ୍ ଭେଜି ଅର୍ଡ଼ର କରିଥିଲୁ, ବଟ୍ ଚିଜ୍ ବହୁତ ଥିଲା ଦେହରେ। ଦେନ୍ ଫିର୍ ମୁଁ ମୋମୋସ୍ ଟ୍ରାଏ କଲି, ଯେଉଁଟାକି ଡିମ୍ସମ୍ସ। ତ ଇଏ ମସରୁମ୍ ଡିମ୍ସମ୍ସ ଥିଲା। ବହୁତ ବହୁତ ଭଲ ଡିମ୍ସମ୍ସ ଥିଲା, ଜୁସି ବି ଥିଲା ଆଣ୍ଡ ଫିଲିଙ୍ଗସ୍ ବି ବହୁତ ଭଲ ଥିଲା। ଫିଲିଙ୍ଗ ଯେଉଁ ଭିତରର ନା ବହୁତ ମତଲବ ଭରପୁର ଥିଲା ତା ଦେହରେ। ତ କେବେ ଆସିଲେ ଆପଣ ଏଠି ଟ୍ରାଏ କରିବେ। ମୁଁ ନାଁ ମେନସନ୍ କରିନେବି। ତ ଏଠି ବହୁତ ଭଲ ଲାଗିବ, ଯେଉଁମାନେ ଏଠି ଗୁଡ଼ଗାଁव ଦିଲ୍ଲୀରେ ରହୁଛନ୍ତି। ଆଣ୍ଡ ଯଦି କେବେ ଓଡ଼ିଶାରୁ କିଏ ଦିଲ୍ଲୀ ୟା ଗୁଡ଼ଗାଁव ଆସେ ବୁଲିବା ପାଇଁ, ତ ଆସିପାରିବେ। ତାପରେ ମୁଁ ଭିଡ଼ିଓ ବନେଇ ନଥିଲି, ବଟ୍ ନେକ୍ସଟ ଡେ ସଣ୍ଡେ ମର୍ଣ୍ଣିଂରେ ଉଠିକି ମୁଁ କୋଲ୍ଡ କଫି ବାଗେଇଲି। ଆକ୍ଚୁଆଲି କୋଲ୍ଡ କଫି ବନେଇବା ପାଇଁ ନା ମୁଁ ଉଠିକି ପ୍ରଥମେ ସକାଳୁ ସକାଳୁ ଯେତେବେଳେ ଉଠିଥିଲି, ଫ୍ରେଶ୍ ହେବା ନା, ସେତିକି ବେଳେ କୋଲ୍ଡ କଫିର ଯେଉଁ ବେସ୍ଟା ମୁଁ ବନେଇକି ରଖିଦେଇଥିଲି। ଏବେ ମୁଁ ଆଇସ୍ କ୍ୟୁବ୍ ବଗେରା ପକାଉଛି। କେଉଁଦିନ ମୁଁ ଏହାର ରେସିପି ବି ବନେଇକି ଦେବି ଆପଣଙ୍କୁ, ଦେଖିବେ। କାହିଁକିନା ଏବେ ତ ମୁଁ ଧୀରେ ଧୀରେ ଶିଖୁଛି ଭିଡ଼ିଓ ବନେଇବା। କେତେ ଭିଡ଼ିଓ ମୋର କାଲି ମୁଁ ବନେଇଥିଲି, କିନ୍ତୁ ମୁଁ ଆଡ଼୍ କରିବା ଆଉ ଏଡ଼ିଟିଂ କରିବା ମୋତେ ଆସିଲାନି, ତ ସେଥିପାଇଁ ମୋ ଦ୍ୱାରା ମିସ୍ ହେଇଗଲା। ମୁଁ ଆଡ଼୍ କରିପାରିନଥିଲି। ସିଧା ସଣ୍ଡେ ପୁଣି ମର୍ଣ୍ଣିଂରେ ଆସିଗଲି। ତ ଧୀରେ ଧୀରେ ମୁଁ ଶିଖିଯିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଣ୍ଡ କମେଣ୍ଟ ଦ୍ୱାରା ମୋତେ ବି କୁହନ୍ତୁ କ'ଣ କେମିତି ଏଡ଼ିଟ୍ ହେଇପାରିବ, କେଉଁ କେଉଁ ଆପ୍ରେ ମୁଁ ଏଡ଼ିଟ୍ କରିପାରିବି ଯେଉଁ ଇଜିଲି। କାହିଁକିନା ମୋତେ ଆକ୍ଚୁଆଲି ନା ସତ କହିବାକୁ ଗଲେ ଆସୁ ହିଁ ନାହିଁ, ଭିଡ଼ିଓ ହିଁ ମୁଁ ଭଲରେ ନେଇପାରୁନି। ଏଠି ମୋ ହଜବେଣ୍ଡ ଭିଡ଼ିଓ ଫୋନ୍ ଧରିଛନ୍ତି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଭଲ ଆସୁଛି। ନହେଲେ ମୋ ଦ୍ୱାରା, ମୁଁ ଯେତେବେଳେ ଚାଲିକି ଭିଡ଼ିଓ ବନାଉଛି ନା, ତ ସେତେବେଳେ ମୋ ଦ୍ୱାରା ହେଇପାରୁନି। ଆଣ୍ଡ ଉପରେ ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ ଯେଉଁ ଟାଇମ୍ରେ ବନାଉଛି, ସେଇ ଟାଇମ୍ରେ ହିଁ ମୁଁ ଭଏସ୍ ଦେଉଛି, ବଟ୍ କିଛି ନା କିଛି ଅସୁବିଧା ହେଇଯାଉଛି ଏଡ଼ିଟିଂ ବେଳେ। ତ ସେଥିପାଇଁ ମୁଁ ବନେଇ ପାରୁନାହିଁ ଭଲରେ। କିନ୍ତୁ ମୁଁ ଧୀରେ ଧୀରେ ଟ୍ରାଏ କରିବି ୟାଠାରୁ ଆହୁରି ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ପାଖ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ ଆଣ୍ଡ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ସଜେଷ୍ଟ କରନ୍ତୁ କେଉଁ ଆପ୍ଲିକେସନ୍ ଦ୍ୱାରା, କେଉଁ ଆପ୍ ଦ୍ୱାରା ମୁଁ ଇଜିଲି ଭିଡ଼ିଓ ଏଡ଼ିଟ୍ କରିପାରିବି ଆଉ କେମିତି କ'ଣ ଫୋନ୍ ହୋଲ୍ଡ କରିବି ୟା ପୁଣି କେଉଁ ହିସାବରେ, ଟିକେ ମୋତେ ଆଇଡ଼ିଆ ଦିଅନ୍ତୁ। କାହିଁକିନା ମୁଁ ନା ବିଲକୁଲ ସତରେ ମୋ ଦ୍ୱାରା ହେଇପାରୁନି। କିନ୍ତୁ ମୁଁ ଟ୍ରାଏ କରିବି, ମୁଁ ହାର ମାନିବିନି। ଏଥର ମୁଁ ଟ୍ରାଏ କରିବି। ଆଣ୍ଡ ମୁଁ ଆଗ ପୁଣି ଯେ ଭିଡ଼ିଓ ଯେଉଁ ହେବ, ତା ଦେହରେ ଟିକେ ଇମ୍ପ୍ରୁଭ୍ କରିବି ମୁଁ। ଏମିତି ଧୀରେ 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 କରି ଇମ୍ପ୍ରୁଭ୍ ହେଇଯିବ। ତ ଇଏ ମୋର ରେଡ଼ି ହେଇଗଲା କୋଲ୍ଡ କଫି। ତ ଆମେ ଏବେ ରାମକୁ କହୁଛୁ କି ଚାଲ ଖାଇନେବା। ରାମ କହୁଛନ୍ତି, ନା, ଏଇଠି ଦେଇଦିଅ, ମୁଁ ପିଇ ନେବି। ଦେନ୍ ପୁଣି ମୁଁ ବ୍ରେଡ଼୍ ଅମଲେଟ୍ ବନେଇଥିଲି ଆଣ୍ଡ କାଲି ଯେଉଁ ଆଣିଥିଲୁ ଗାର୍ଲିକ୍ ଚଟନି, ତ ଗାର୍ଲିକ୍ ଚଟନି ରାମକୁ କହିଲେ ଟିକେ ଦିଅନ୍ତୁ। ଏଠି ରାମ ଟେଷ୍ଟ କରୁଛନ୍ତି କୋଲ୍ଡ କଫି, ଭଲ ଲାଗିଲା ତାଙ୍କୁ, thank you. ଦେନ୍ ପୁଣି ମୁଁ ବି ଖାଇନେଲି, ଖାଇ ଖୁଇକି ହାତ ପୋଛିଦେଲି। ଏବେ ଦେଖିବା ପୁଣି କ'ଣ ହେଉଛି, କ'ଣ କରିବି। କିନ୍ତୁ ଆକ୍ଚୁଆଲି ନା କିଛି ଭିଡ଼ିଓ ଥିଲା କାଲି, ଯେଉଁଟାକି ମୁଁ ନା ଭୁଲି ଯାଇଥିଲି ଆଡ଼୍ କରିବା। ତ ଏଠି ମୋର କୋଲ୍ଡ କଫି ଟିକେ ବଞ୍ଚିଛି, ତ ମୁଁ ପିଇକି ଖତମ କରିଦିଏ। ଦେଖିପାରୁଥିବେ ଭିଡ଼ିଓରେ ମୁଁ କିଛି କିଛି କହୁଛି। ସେଟା ନା ଆକ୍ଚୁଆଲି ମୁଁ ଏଇ ଟାଇମ୍ରେ ଭଏସ୍ ନିଜର ଦେଇଥିଲି ଭିଡ଼ିଓ ବନେଇଲା ବେଳେ, କିନ୍ତୁ ମୋର ହେଇପାରିଲାନି ଯେତେବେଳେ ମୁଁ ଏଡ଼ିଟିଂ କଲି ଟିକେ ଭଲରେ, ତ ସେଥିପାଇଁ ଛାଡ଼ିଦେଲି। ଆଉ ଆପଣ ପୁଣି ପଛରେ ମୁଁ ଭଏସ୍ ଓଭର୍ ଦେଉଛି। ଆପଣ ଦେଖିପାରୁଥିବେ ମୋ ପ୍ଲେଟ୍ରୁ ଚଟଣି ନେଇକି ରାମ ଖାଉଛନ୍ତି। ତାଙ୍କର ଏଇଟା ହେଉଛି ଅଭ୍ୟାସ। ମୁଁ କେତେ ବି ଖାଇବା ଖାଇ ନିଅନ୍ତୁ, କିନ୍ତୁ ମୋ ପ୍ଲେଟ୍ରୁ ଯେତେବେଳେ ଯାଏଁ ସେ ଟିକେ କିଛି ନ ଖାଇଥିବେ, ସେତେବେଳେ ଯାଏଁ ତାଙ୍କର I think ମନ ମାନେନି। ତ ମୋର ଟିକେ କଫି ବଞ୍ଚି ଯାଇଥିଲା, ତ ମୁଁ ତାକୁ ସାରୁଛି। ରାମ କହୁଛନ୍ତି, କହିଲେ କି ତୁ ପୁରା ଗ୍ଲାସ୍ରୁ ମୁହଁ ଲଗେଇକି ସବୁ ପିଇ ନିଅ ତ, କାହିଁକି ନା ଏତେ କଷ୍ଟରେ ବନେଇଛ। ତ ମୁଁ ବି ସେଇଥିପାଇଁ ତା ଢକଣଟାକୁ ଓପନ୍ କରିକି ପୁରା ସବୁ ସାରି ନେଲି, ପିଇ ନେଲି। ଆଣ୍ଡ ଗାଇଜ୍, ମୋତେ ନେକ୍ସଟ ଟପିକ୍ କ'ଣ ମୁଁ ବନେଇବି ମୋତେ କହିବେ। ଆପଣ କ'ଣ ଜାଣିବା ପାଇଁ ଚାହାନ୍ତି ଆଉ କ'ଣ ଦେଖିବା ପାଇଁ ଚାହାନ୍ତି, ତ ମୁଁ ନେକ୍ସଟ ଟପିକ୍ ସେଇ ଉପରେ ବନେଇବି। ଏବେ ଆମ ଘରୁ ନା ଦ୍ୱିତୀୟା ଆସିଥିଲା। ଆକ୍ଚୁଆଲି ନା ଇଆଡ଼େ ତ ନର୍ଥରେ ତ ଦ୍ୱିତୀୟା ନାହିଁ, ମାନେ କି ଯେଉଁ ନେପାଳର ୟା ଦିଲ୍ଲୀରେ, ଗୁଡ଼ଗାଁରେ ଯେଉଁ ରହୁଛନ୍ତି, ସେମାନଙ୍କ ଦ୍ୱିତୀୟା ନାହିଁ। କିନ୍ତୁ ଆମର ଆମ ଘରୁ ଆସିଥିଲା। ଏଇଟା ଦେଖନ୍ତୁ, ଏଇ ଯେଉଁ ସେଲ୍ଫଟା ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ତ ମୋର ଆସିଯାଇଥିଲା। ତ ମୁଁ ଆକୁ ସେ ଡେକୋରେଟ୍ କଲି। ଦେନ୍ ଫିର୍ ରାମ ରାମ ବସିଛନ୍ତି। ତାପରେ ପୁଣି କିଛି ନା ଆରାମ କଲି, ଖାଏ, ଶୋଇଗଲି। ତାପରେ ଆପଣ ମୋତେ କୁହନ୍ତୁ ଏଇ ଯେଉଁ ୱାଲ୍ ମୋର ଖାଲି ଅଛି, ଏଠି ମୁଁ ଆଉ କ'ଣ କ'ଣ ଲଗେଇ ପାରିବି। And thank you so much, ଆପଣ ମୋ ଭିଡ଼ିଓ ଦେଖିବାକୁ ଧନ୍ୟବାଦ।